ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ଏକ୍ଜାମ ଦେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ଏକ୍ଜାମ କେବେ ହେବ, କେଉଁ ତାରିଖ ଓ ସମୟରେ ହେବ, ଏହା ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ ଦେଇପାରିବେ। ଯଦି ଆପଣ ଏହା ଜାଣିନାହାନ୍ତି ତେବେ କମେଣ୍ଟ କରି ଜଣାନ୍ତୁ, ତାପରେ ପରବର୍ତ୍ତୀ ଭିଡ଼ିଓ ଏହି ବିଷୟ ଆଧାରିତ ଆସିଯିବ। ସପ୍ଲିମେଣ୍ଟାରୀ ଏକ୍ଜାମ କେଉଁମାନେ ଦେଇପାରିବେ ଏହା ଜାଣିବା ପରେ ଯଦି ଆପଣ ସପ୍ଲିମେଣ୍ଟାରୀ ଏକ୍ଜାମ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ ତାହେଲେ ଆପଣ ଏହି ପରୀକ୍ଷା ଦେଇପାରିବେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଏହି ପରୀକ୍ଷା କେବେ ହେବ? ପୂର୍ବ ବର୍ଷରେ ହୋଇଥିବା ପରୀକ୍ଷାକୁ ଦେଖି ବିଶ୍ଳେଷଣ କରିଲେ ଜଣାପଡ଼ୁଛି ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାର 1 ମାସ ପରେ ସପ୍ଲିମେଣ୍ଟାରୀ ଏକ୍ଜାମ ହେବ। ହେଲେ ନିର୍ଦ୍ଦିଷ୍ଟ ତାରିଖ ଓ ସମୟ କ'ଣ ରହିବ ଏନେଇ ବୋର୍ଡ ତରଫରୁ କିଛି ସୂଚନା ମିଳିନି। ପରୀକ୍ଷା ଫଳ ପ୍ରକାଶ ପାଇବାର କିଛି ଦିନ ପରେ ସପ୍ଲିମେଣ୍ଟାରୀ ଏକ୍ଜାମର ତାରିଖ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାଇ ଦିଆଯିବ। ଯାହା ବି ଆଗକୁ ସୂଚନା ଆସିବ ତାହା ଆମର ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ତେଣୁକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଏହି ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ।